ପୂର୍ଣ୍ଣଚନ୍ଦ୍ର ମେମୋରିଆଲ ଫାଉଣ୍ଡେସନ ପୁରୀ ପକ୍ଷରୁ ରାଜ୍ୟ କତା ନିଗମର ପୂର୍ବତନ ଅଧ୍ୟକ୍ଷ ପୁରୀ ନିମାପଡ଼ା ସମ୍ମିଳିତ କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି ସଂସ୍କୃତି ଭବନରେ ଆୟୋଜିତ ଏହି ସ୍ମୃତିଚାରଣ ସଭା ଅବସରରେ ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ପଞ୍ଚମ ବର୍ଷ ଦ୍ୱିତୀୟ ସଂଖ୍ୟା ଉନ୍ମୋଚିତ ହୋଇଥିଲା ଅନୁଷ୍ଠାନର ସଭାପତି ପୌର୍ଣ୍ଣମାସୀ ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ପୁରୀର ସାଂସଦ ଡାକ୍ତର ସମ୍ବିତ ପାତ୍ର ବିଶିଷ୍ଟ ଅତିଥି ରୂପେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେଡିର ଜାତୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା ସୂଚନା ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଓଡ଼ିଶା ଲେଖିକା ସଂସଦର ସମ୍ପାଦିକା ଶକୁନ୍ତଳା ବଳିଆର ସିଂ আইনজীবী দিগ্দর্শন পট্টনাক পুরী অরবান কোঅপরেটিভ ব্যাঙ্কর নির্দেশক উমকান্ত নায়ক অতিথি রূপে যোগদে আইনজীবী পূর্ণচন্দ্র নন্দ গুণাবলী ও সমাজ সেবা সম্পর্কের আলোকপাত সঙ্গে সঙ্গে নীলচক্রবানা পত্রিকার উপাদেয়তা তথা সমাজধার পত্রিকার ভূমিকা বিষয় আলোচনা করে অতিথি মান দ্বারা পত্রিকার পঞ্চম বর্ষ দ্বিতীয় সংখ্যা লোকার্পিত হয়েছিল বিভিন্ন প্রতিযোগিতার কৃত কার্য হয়ে বার জন ছাত্রছাত্রী পুরস্কৃত করা ଚିତ୍ର ସାହିତ୍ୟର ଶିଳ୍ପୀ ଚନ୍ଦ୍ରଶେଖର ମହାରଣାଙ୍କୁ ସାହିତ୍ୟ ସମ୍ମାନ ସାଇ ଭାଇ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ହାପିନେସ୍ ଫାଉଣ୍ଡେସନ ଉର୍ଜାୱାନ୍ ଓଡ଼ିଶା ମାନବ ସେବା ହିଁ ମାଧବ ସେବା ଓ ହୋପି ଲାଇଫ ଅନୁଷ୍ଠାନ ମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା ଫାଉଣ୍ଡେସନର ସମ୍ପାଦକ ରାଜେଶ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ବିଜୟ ଲକ୍ଷ୍ମୀ ମିଶ୍ର ରାଜେଶ ନନ୍ଦ ସୁରେଶ ନନ୍ଦ ଗିରିଶ ନନ୍ଦ ଆଶାଲତା ପ୍ରଧାନ ଯୋଗେଶ୍ୱର ପ୍ରହରାଜ ଅର୍ଣ୍ଣପୂର୍ଣ୍ଣା ଦେବୀ ଓ କମଳିନୀ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ମଙ୍ଗଳାଷ୍ଟକ ଗାନ କରିଥିଲେ ପଣ୍ଡିତ ସଦାଶିବ ମିଶ୍ର